ଢେଙ୍କାନାଳ ସହରରେ ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଲାଇଟ୍ ଗେଟ୍। ଗଜଲକ୍ଷ୍ମୀ ପୂଜା ପାଇଁ ସହରର ଦକ୍ଷିଣକାଳୀ କାଳିକାନଗର ବଜାର କମିଟି ପକ୍ଷରୁ ବଜାରରେ ଏକ ବିରାଟ ଲାଇଟ୍ ଗେଟ୍ କରାଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ପୂଜା ଆରମ୍ଭ ନ ହେଉଣୁ ଗେଟ୍ଟି ଭୁଶୁଡ଼ି ପଡ଼ିଛି। ସୌଭାଗ୍ୟବଶତଃ ଗେଟ୍ଟି ଖସିପଡ଼ିବା ସମୟରେ କୌଣସି ପଥଚାରୀ କିମ୍ବା ଗାଡ଼ି ଚାଳକ ସେହି ରାସ୍ତା ଦେଇ ଯାଉନଥିଲେ, ତେଣୁ କୌଣସି ଧନଜୀବନ ହାନି ହୋଇନାହିଁ। ଏହାସହ ଗେଟ୍ରେ ପ୍ରାୟ 1.5 ଲକ୍ଷ ଟଙ୍କାର ଲାଇଟ୍ ଲଗାଯାଇଥିବା ସୂଚନା ରହିଛି। ତେବେ ଆସନ୍ତା 6 ତାରିଖରେ ଲକ୍ଷ୍ମୀ ପୂଜା ଆରମ୍ଭ ହେବାକୁ ଥିଲା, କିନ୍ତୁ ତା ପୂର୍ବରୁ ଗେଟ୍ଟି ଭୁଶୁଡ଼ି ପଡ଼ିଛି ଏବଂ ରାସ୍ତା ଉପରେ ଗେଟ୍ଟି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ଓ ଫାୟାର ଟିମ୍ ପହଞ୍ଚିଛି। ବଜାର କମିଟି ଓ ଟେଣ୍ଟ ହାଉସ୍ କର୍ମଚାରୀମାନେ ଗେଟ୍ରୁ କପଡ଼ା ରସି କାଟିବା ସହ ଲାଇଟ୍ ଖୋଲା କାମରେ ଲାଗିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।